ଆଧୁନିକତାର ଛାପରେ କିଛିଙ୍କ ଭାବନାରେ ଭଗବାନ ଜଡ଼ ପାଲଟିଥିଲେ ମଧ୍ୟ ତାଙ୍କର ସ୍ଥିତି ଆଜି ବି ଅନେକ ଉପଲବ୍ଧି କରିଛନ୍ତି। ସେହି ଅଦୃଶ୍ୟ ଶକ୍ତିଙ୍କର ଆଶୀର୍ବାଦରେ ସମସ୍ତ ଅନ୍ଧକାର ନିମିଷକେ ଦୂରୀଭୂତ ହୋଇଥାଏ। କମ୍ ବୟସରେ ଜୀବନରେ ପାଇଥିବା ଅନୁଭୂତିର କିଛି ସ୍ମୃତି। ଭୁବନେଶ୍ୱରରେ କିଛି ସାଙ୍ଗଙ୍କ ସହ ହଷ୍ଟେଲରେ ରହୁଥିବା ସମୟର କଥା। ସେଦିନ ଥାଏ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଲୋକେ କହନ୍ତି ତାଙ୍କ ରଥ ଦଉଡ଼ି ଛୁଇଁଦେଲେ ସାରା ଜୀବନ ଦୁଃଖ ପାପର ବିନାଶ ହୋଇଥାଏ। ଭଗବାନଙ୍କ ନିକଟରେ ଥିବା ମୋର ଭକ୍ତିକୁ ମୁଁ ସୁଚାରୁ ରୂପେ ପ୍ରଦର୍ଶନ ନ କରିପାରୁଥିଲେ ମଧ୍ୟ ତାଙ୍କ ପ୍ରତି ଥାଏ ମୋର ଅଟୁଟ ବିଶ୍ୱାସ। ଏହି ବିଶ୍ୱାସରେ ସାଙ୍ଗମାନଙ୍କ ସହିତ ବାହାରିଗଲି ତାଙ୍କ ଦର୍ଶନରେ। ଡମଣା ଛକ ନିକଟରେ ହେଉଥାଏ ମହାପ୍ରଭୁଙ୍କ ରଥଯାତ୍ରା। ପ୍ରଭୁଙ୍କୁ ଦେଖି ସେ ଭିଡ଼ ଭିତରେ ମୁଣ୍ଡିଆଟିଏ ମାରି ଗୋଟିଏ ଜାଗାରେ ଠିଆ ହୋଇଥାଉ। ହଠାତ୍ ମନେ ମନେ ଭାବୁଥାଏ, ହେ ପ୍ରଭୁ, ତୁମର ତ ଦର୍ଶନ ମିଳିଗଲା, କିନ୍ତୁ ତୁମର ଛଡ଼ା ତୁଳସୀ ପତ୍ରଟିଏ ମିଳନ୍ତାନି। ଏତିକି ଭାବନାରେ ରଥ ଗଡ଼ିବା ଆରମ୍ଭ ହୋଇଗଲା ଏବଂ ଠିକ୍ ସେହି ସମୟରେ ସେହି ଭିଡ଼ ଭିତରୁ ଜଣେ ମହିଳା ହଠାତ୍ ମୋ ପାଖରେ ଆସି ଠିଆ ହୋଇଗଲେ ଏବଂ ନିଜ ଭୋଗ ପଛିଆରୁ ତୁଳସୀ ଏବଂ ନଡ଼ିଆ ଭୋଗଟିଏ ବଢ଼େଇ ଦେଇ କହିଲେ, ଝିଅ, ପ୍ରଭୁଙ୍କ ପ୍ରସାଦ ପାଇବ। ମୁଁ ହଠାତ୍ କିଛି ସମୟ ପାଇଁ ଅବାକ୍ ହୋଇଗଲି। ଏହା କ'ଣ ସତ? ସଙ୍ଗେ ସଙ୍ଗେ ଖୁସିରେ ପ୍ରସାଦଟିକୁ ପାଇଦେଲି। ତାପରେ ସେ ମାଉସୀଙ୍କୁ ଧନ୍ୟବାଦ ଦେବି ବୋଲି ଖୋଜୁ ଖୋଜୁ ସେ କେଉଁଠି ଅଦୃଶ୍ୟ ହୋଇଯାଇଥିଲେ। ମୁଁ ଆଉ ତାଙ୍କୁ ପାଇନଥିଲି। କିନ୍ତୁ ପ୍ରଭୁଙ୍କର ଲୀଳା, ଯାହା ମୁଁ ବାଲ୍ୟ ଜୀବନରୁ ଗପ ମାଧ୍ୟମରେ ଶୁଣି ଆସିଥିଲି, ତାହା ଯେପରି ସତ ହୋଇଗଲା। ମନେ ମନେ କିଛି ମାତ୍ରାରେ ଥିବା ଦ୍ୱନ୍ଦ୍ୱ, ସତରେ କ'ଣ ଭଗବାନ ଅଛନ୍ତି ଏବଂ ଭକ୍ତର ଭାବକୁ ଶୁଣନ୍ତି, ଏହା ଦୂର ହୋଇଗଲା। ଏହା ଅନୁଭବ କରିଥିଲି ଯେ ଭଗବାନଙ୍କୁ ବିଶ୍ୱାସରେ ଡାକିଲେ ସେ ଆହା କରିଥାନ୍ତି। ସେଇଠି ହିଁ ସତ ତାଙ୍କ ଚରଣରେ ମୋ ମୁଖରୁ ବାହାରିଗଲା, ଜାଣିନି ମୁଁ ପୂଜା ଭକ୍ତି, ଜାଣିନି ମୁଁ ତୁମ ଶକ୍ତି, ଜାଣିଛି ହେ ବିଶ୍ୱ ବିହାରୀ, ବିଶ୍ୱାସେ ମିଳନ୍ତି ହରି। ଜୟ ଜଗନ୍ନାଥ।